गंजेई पादर होची कोटियार ग्रुप रो विलेज रो गोटे बड़ गाँ फटो देखा दिखे जो स्वाभिमान अंचल जो 23टा बूथ अच्छी सुरखुरी मतदान चली सकाल 9टा सुधा से 9.75% पोलिंग कोटियारे जो मतदान केन्द्र 9टी अच्छी सुरखुरी मतदान चली प्राय हाराहारी 10% पोलिंग आ राज्य जो अच्छी भोटर हेल्पलाइन आप भी डाटा ऑलरेडी जानते इट इज लिटिल मोर देन 9% एंड आमर केतक जगार स्थानीय समस्या को लेकिन किसी जगार लोक मैंने भोट बर्जन करोटिस स्थानीय प्रशासन लोक मान बुझा सुझा कर सब बड़ राइट जोटा अच्छी डेमोक्रेटिक राइट एक्सरसाइज करवाई आम जो आवरेज 9% रू टे अधिका कितु आमर केत जगार भल पोलिंग जपर जयपुर में दिन 9टा सुधा 15.5% पोलिंग उमरकोट 13% झरी गाँव में 12.1% जूनागढ़ 11.5% जदि आप पार्लियामेंट कन्स्टिट्युएंसी वाइज डाटा जानवा चाहिए आमर सबुठ भल परसेंटेज हो 10.59% से कोरापुट पार्लियामेंट्री कन्स्टिट्युएंसी ता रही आमर कलाहांडी 9.33% एवं नवरंगपुर 9.28% और ब्रह्मपुर हो 7.80% किंतु भोटर मानक लंबा लाइन अच्छी मुझको वीवीपैट बीयूसीयू विषय सूचना देवी आमर एपर्यंत टोटाल 65 बीयू रिप्लेस हो सारी 65 बीयू एक्चुअली आम से सजाड़ूना आम जो खबर पाऊ कि बीयू खराब हो गला सीयू खराब है वीवीपैट खराब है आम इमिडली तर रिप्लेसमेंट करदे कंट्रोल यूनिट आम एपर्यंत रिप्लेस हो 83 एवं वीवीपैट रिप्लेस हो 110 से अधिकांशर रिप्लेसमेंट एक्चुअली मॉक पोल समय पोल आरंभ आमर जो रिप्लेसमेंट होता हूँ कम बीयू 3टी सीयू 7टी वीवीपैट 23टा
ଆଉ ମକ୍ ପୋଲ୍ ସମୟରେ ଟୋଟାଲ୍ ରିପ୍ଲେସ୍ ହେଇଥିଲା BU-62, CU-76 ଏବଂ VVPAT ହେଉଛି 87। ସୋ ଆମ ପାଖରେ ଏକ୍ଜାକ୍ଟଲି ମୁଁ ଯେଉଁ କହିଥିଲି ପ୍ରାୟ ହାରାହାରି 125% ଅଧିକା BU-CU ଥାଏ ଏବଂ 135% BU-CU ଥାଏ। ଏକ୍ଜାକ୍ଟ ଫିଗର୍ ହେଉଛି ଆମର BU-ର ଆଭେଲେବିଲିଟି ହେଉଛି 127%, CU କଣ୍ଟ୍ରୋଲ ୟୁନିଟ୍ ହେଉଛି 130% ଏବଂ VVPAT ହେଉଛି 136%। ସେଥିପାଇଁ ଆମର ଏ ଯେଉଁ ଖରାପ ହେଲେ ବି ଆମେ ଚେଷ୍ଟା କରୁଛୁ ସବୁ ଜାଗାରେ ଅଧଘଣ୍ଟେ ଭିତରେ ତାକୁ ରିପ୍ଲେସ୍ କରିବା ପାଇଁ ଏବଂ ସ୍ମୁଥଲି ପୋଲିଂ କଣ୍ଡକ୍ଟ କରିବା ପାଇଁ। ଯେଉଁ ଜାଗାରେ ଭୋଟର ମାନଙ୍କୁ ଯେଉଁ ରିପ୍ଲେସମେଣ୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି ସେଇ ଭୋଟର ମାନଙ୍କର ଧୈର୍ଯ୍ୟ ପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଓଡ଼ିଶାରେ ଯେହେତୁ 5 ବର୍ଷ ପରେ ନିର୍ବାଚନ ହେଉଛି ସେଥିପାଇଁ ଭୋଟର ମାନଙ୍କ ଭିତରେ ବହୁତ ଇଚ୍ଛା ଅଛି। ମୁଁ ଆପଣଙ୍କୁ ସ୍ୱାଭିମାନ ଅଞ୍ଚଳର ଫଟୋ ଦେଖାଇଲି, ଆପଣମାନଙ୍କୁ କୋଟିଆର ଫଟୋ ଦେଖାଇଲି। ଆମେ ବହୁତ ଗୁଡ଼ିଏ ଆଦର୍ଶ ମତଦାନ କେନ୍ଦ୍ର ସ୍ଥାପନ କରିଛୁ, ଥିମାଟିକ୍ ମତଦାନ କେନ୍ଦ୍ର ସ୍ଥାପନ କରିଛୁ ଯେଉଁଥିରେ ଟ୍ରାଇବାଲ ଥିମ୍ ରହିଛି, ଆଉ ଆମର ଅଲ୍ ୱିମେନ୍ ମାନଙ୍କ ଦ୍ୱାରା ପୋଲିଂ ଷ୍ଟେସନ ମଧ୍ୟ ପରିଚାଳିତ ହେଉଛି, କେବଳ ଦିବ୍ୟାଙ୍ଗ ପୋଲିଂ ପର୍ସନାଲ ମଧ୍ୟ ପୋଲିଂ କେନ୍ଦ୍ର ମତଦାନ କେନ୍ଦ୍ର ପରିଚାଳନା କରୁଛନ୍ତି। ଗୋଟେ ସବୁଠୁ ଭଲ କଥା ଏଥରକ ହେଇଛି ଯେ ଆମର ସବୁ ବୁଥରେ ଆମେ ଇଲେକ୍ଟ୍ରିସିଟି ଯୋଗାଇବାରେ ଆମେ ଏଥରକ ସକ୍ଷମ ହେଇଛୁ, ପାୱାର ସପ୍ଲାଏ ମାନେ କିଛି ବୁଥରେ ଏପରିକି ସୋଲାର ମାଧ୍ୟମରେ ମଧ୍ୟ ପାୱାର ସପ୍ଲାଏ ଦିଆଯାଇଛି। ଆପଣମାନେ ଜାଣିଥିବେ ଆମେ ପୋଲିଂ ପୂର୍ବରୁ ଗତ 2 ଦିନରେ କେତେ ଗୁଡ଼ିଏ ଆମେ ଚ୍ୟାଲେଞ୍ଜ ଫେସ୍ କଲୁ, ଯେପରିକି ନବରଙ୍ଗପୁରରେ ଆମର ପରଦିନ ଆଫ୍ଟରନୁନ୍ରେ ଯେଉଁ କାଳବୈଶାଖୀ ହେଇଥିଲା, କାଲି ଏପରିକି ଡିସ୍ପର୍ସାଲ ଆରମ୍ଭ ହେଲା ବେଳେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା, ରାତିରେ ମଧ୍ୟ ଅନେକ ଅଞ୍ଚଳରେ ସବୁ ବର୍ଷା ହେଇଛି। ତା ସତ୍ତ୍ୱେ ପୋଲିଂ ପାର୍ଟିମାନେ ସବୁ ଜାଗାରେ ପହଞ୍ଚି ତାଙ୍କର ମତଦାନ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ସ୍ଥାନୀୟ ସମସ୍ୟାକୁ ନେଇକି ଭୋଟ ବର୍ଜନ କରିଛନ୍ତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆସି ମତଦାନ କରନ୍ତୁ, କାରଣ ଏଇଟା ହେଉଛି ତାଙ୍କର 5 ବର୍ଷରେ ତାଙ୍କର ସବୁଠୁ ବଡ଼ ସୁଯୋଗ ତାଙ୍କ ପାଖରେ ଅଛି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଧନ୍ୟବାଦ।